ମାଡ଼ି ଆସୁଛି ଆନ୍ଧ୍ର ସୀମା ଭଳି ମୁକୁଳା ସୀମାନ୍ତର ଶିକ୍ଷା ବ୍ୟବସ୍ଥା ରାଜ୍ୟ ସରକାରଙ୍କ ଚିନ୍ତା ନାହିଁ ମୁକୁଳା ସୀମାନ୍ତ ବାଟବଡ଼ା ଶିକ୍ଷା ବ୍ୟବସ୍ଥା ଏ ହେଉଛି କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳ ସେମିଳିଗୁଡ଼ା ବ୍ଲକର ଆମ୍ବଗୁଡ଼ା ଗାଁ ଭଙ୍ଗା ଦଦରା ଘରେ ଛୁଆଙ୍କ ଭବିଷ୍ୟତ ନା ଅଛି ଭିତ୍ତିଭୂମି ନା ଅଛନ୍ତି ଶିକ୍ଷକ ଅବ୍ୟବସ୍ଥାର ମାହୋଲ ଭିତରେ ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା କେଉଁଠେ ଶିକ୍ଷକ ଅଭାବରୁ ବେହାଲ ଛାତ୍ରଛାତ୍ରୀ ତ କେଉଁଠେ ଭିତ୍ତିଭୂମିର ଅଭାବ କେଉଁଠି ଛାତ ଫାଟି ଆଁ କଲାଣି ତ ଆଉ କେଉଁଠି ମୁକୁଳା ପଡ଼ିଛି ସ୍କୁଲ ଶୌଚାଳୟର ଅବସ୍ଥା ନ କହିଲେ ଭଲ ସ୍କୁଲରେ ଚାରି ଚାରିଟି ଶୌଚାଳୟ ଥାଇ ବି ପିଲାଙ୍କୁ ବାହାରକୁ ଯିବାକୁ ପଡ଼ୁଛି କାରଣ ନା ସ୍କୁଲରେ ଅଛି ବିଜୁଳି ନା ଅଛି ପାଣିର ବ୍ୟବସ୍ଥା ସ୍କୁଲରେ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ ବୁଲ ଗଭର୍ଣ୍ଣମେଣ୍ଟ ଟଙ୍କା ଶୀଘ୍ର ଦେଉନାହାନ୍ତି ଆଉ ଆଜିଠୁ ଏତେ ବର୍ଷ ହେଲାଣି 2006ରୁ 2007ରୁ ଆରାମ ହେଲା ସ୍କୁଲଟା ସେଠିଠୁ ପାଣି ବି ଲିକ୍ ହେଉଛି ସେ କଲାବେଳେ ବି ଗୋର ବି ଠିକ ସାଙ୍ଗରେ ହେଲା ନାହିଁ ସେଟା ବି କରିପାରିଲା ନାହିଁ ସେଟା ସମାନ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କାଶୀପୁର ବ୍ଲକରେ କାଶୀପୁର ବ୍ଲକ ସାଗବାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 111 ଜଣ ଛାତ୍ରଛାତ୍ରୀ ଅଛନ୍ତି କିନ୍ତୁ ସେଠାରେ ପାଠପଢ଼ା ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ ପିଲା ସଂଖ୍ୟା ଅନୁସାରେ ଆମ ଶିକ୍ଷକ ତ କମ୍ ଅଛନ୍ତି କିନ୍ତୁ ଆମେ ମ୍ୟାନେଜ୍ କରିବାକୁ ପଡ଼ୁଛି ଆଉ 4 କ୍ଲାସ୍କୁ ଅଲଗା ଅଲଗା କରି ବସେଇବା ମାନେ 4 କ୍ଲାସ୍କୁ ଆମେ 2 ଜଣ ଶିକ୍ଷକ ପଢ଼ଉଛୁ ଆଉ ଆଉ ଏଥିରେ ପୁଣି ଅଫିସ୍ କାମ ରହୁଛି ବେଲ କାମ ରହୁଛି ବିଭିନ୍ନ ପ୍ରକାର ଅଫିସ୍ କାମ ଭିତରେ ମଧ୍ୟ ଆମେ ମ୍ୟାନେଜ୍ କରିବାକୁ ପଡ଼ୁଛି ଆଉ ଆମ ସ୍କୁଲରେ 2 ଶିକ୍ଷକ ଅଛନ୍ତି ଆମେ ସବୁ ପିଲା 111 ପିଲା ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତେ ପଢ଼ୁଛୁ ଆମେ ଗୋଟିଏ କ୍ଲାସରୁମ୍ ଅଛି ସେଠି ସମସ୍ତେ ଆମେ ବସୁଛୁ ଆମକୁ ପାଠ ପଢ଼ିବାରେ ଅସୁବିଧା ହେଉଛି ଓଡ଼ିଶାରେ ମୁକୁଳା ପଡ଼ିଛି ସୀମା କୋଟିଆରେ ବାରମ୍ବାର ଧସେଇ ପଶୁଛି ଆନ୍ଧ୍ର କେତେବେଳେ ଆନ୍ଧ୍ର ମନ୍ତ୍ରୀ ଧମକ ଚମକ ଦେଉଛନ୍ତି ତ ଆଉ କେତେବେଳେ ଯୋଜନାର ଲାଭ ଦେଖାଇ କୋଟିଆବାସୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି ପଡ଼ୋଶୀ ଆନ୍ଧ୍ର ସେହି କୋରାପୁଟ ସୀମାନ୍ତରେ ଥିବା ଏହି ସ୍କୁଲଗୁଡ଼ିକରେ ଭିତ୍ତିଭୂମି ଅଭାବ ଯଦି ସରକାର ଦୃଷ୍ଟି ନ ଦିଅନ୍ତି ତେବେ ଆନ୍ଧ୍ର ଆଡ଼କୁ ଯେ ଏମାନେ ଆକର୍ଷିତ ନ ହେବେ ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ସହ ରାୟଗଡ଼ା କାଶୀପୁରରୁ ରାଜେଶ ପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍